ମୁଁ ଆପଣଙ୍କୁ କହିବି ଯେ ନିଜ ଜୀବନରେ ଥରେ ନିଶ୍ଚୟ ଏହି ପାଞ୍ଚଟି ବସ୍ତୁର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭବସାଗର ଯିବାର ମାର୍ଗ ଖୋଲିଯିବ। ଆଜି ମୁଁ ଆପଣଙ୍କୁ ଏମିତି ଦାନ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ଆପଣଙ୍କ ପୁରା ଜୀବନରେ ଥରେ ମାତ୍ର ଏହି ବସ୍ତୁ ଗୁଡ଼ିକୁ ଦାନ କରିଦିଅନ୍ତି ତ ଆପଣ ବହୁତ ବଡ଼ ପୁଣ୍ୟ ପ୍ରାପ୍ତ କରିନେବେ। ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ସେହି ଦାନ। ପ୍ରଥମ ଦାନ, ନିଜ ଜୀବନରେ ଅତି କମରେ 125 କିଲୋଗ୍ରାମ ଶସ୍ୟ, ତାହା ଚାଉଳ କିମ୍ବା ଗହମ ହେଉ, ଅବଶ୍ୟ ଦାନ କରନ୍ତୁ। ଏହି ଦାନ କୌଣସି ଗରିବ ବ୍ୟକ୍ତିଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ ଦିଅନ୍ତୁ। ଏହି ଦାନ ଆପଣ 5 5 କିଲୋଗ୍ରାମ ହିସାବରେ ମଧ୍ୟ ଦେଇପାରନ୍ତି। 5 କିଲୋଗ୍ରାମରୁ କମ୍ କରାଯାଇଥିବା ଦାନ ଏହି ଶ୍ରେଣୀଭୁକ୍ତ ନୁହେଁ। ଅର୍ଥାତ୍ 5 କିଲୋଗ୍ରାମ ଲେଖାଏଁ ଯଦି ଆପଣ ଜୀବନରେ ଦାନ କରୁଥିବେ ତ 125ର ସଂଖ୍ୟା ଅତି ଶୀଘ୍ର ପାର କରିପାରିବେ। ଅର୍ଥାତ୍ 125 କିଲୋଗ୍ରାମ ଟୋଟାଲ କରିବାର ଅଛି, ତାହା ଆପଣ ମଝିରେ ମଝିରେ କରିପାରନ୍ତି। ଦ୍ୱିତୀୟ ଦାନ, ନିଜ ଜୀବନରେ ଅତି କମରେ ଥରେ ମୋତି ଖଚିତ ବସ୍ତ୍ର କୌଣସି ବ୍ରାହ୍ମଣ ପୂଜାରୀଙ୍କୁ ଅବଶ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ମହାନ ଦାନ କରିବାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମୋତି ଦାନ କରିବାର ପୁଣ୍ୟ ବହୁତ ବଡ଼ ଦାନ ହୋଇଥାଏ। ତ ଆପଣ ଜୀବନରେ ଥରେ ଏହାକୁ ନିଶ୍ଚୟ କରନ୍ତୁ। ଏହା ପୁରା ଜୀବନରେ ଯେବେ ବି ଆପଣଙ୍କୁ ସୁଯୋଗ ମିଳିବ, ଏହା କରିପାରନ୍ତି। ଏବେ ମୁଁ ଆପଣଙ୍କୁ ତୃତୀୟ ଦାନ ବିଷୟରେ କହିବି। ନିଜ ଜୀବନରେ ଥରେ ପିଇବା ପାଣିର ପ୍ରବନ୍ଧ ଅବଶ୍ୟ କରନ୍ତୁ, ଯେପରିକି ନଳକୂପ ବସେଇବା, ମୋଟର ବସେଇବା, ପାଣି ମେସିନ୍ କିମ୍ବା ହ୍ୟାଣ୍ଡପମ୍ପ ବସେଇବା। ଏହିପରି କିଛି ପ୍ରବନ୍ଧ ଯଦି ନିଜ ଜୀବନରେ କରିଦିଅନ୍ତି ତ ଆପଣଙ୍କୁ ମୃତ୍ୟୁ ପରେ ମଧ୍ୟ ପାଣି ପିଇବା ବାଲାଙ୍କ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ହେଉଥିବ ମଧ୍ୟ। ତ ଆପଣ ଏହିପରି ପୁଣ୍ୟ ଜୀବନରେ ଥରେ ନିଶ୍ଚୟ କରନ୍ତୁ। ଚତୁର୍ଥ ଦାନ, ଯଦି ଆପଣ ନିଜ ଜୀବନରେ କନ୍ୟାଦାନ କରିପାରନ୍ତି, ଅର୍ଥାତ୍ ନିଜର କିମ୍ବା କୌଣସି ଗରିବର ଝିଅର ବିବାହ କରେଇ କନ୍ୟାଦାନର ପୁଣ୍ୟ ପ୍ରାପ୍ତ କରିପାରନ୍ତି ତ ନିଜ ଜୀବନକୁ ଧନ୍ୟ ମନେ କରିବା ଉଚିତ। ଯଦି ଆପଣଙ୍କୁ କନ୍ୟାଦାନ କରିବାର ଅବସର ପ୍ରାପ୍ତ ନ ହୁଏ ତ କୌଣସି ଗରିବ ଝିଅର ବିବାହରେ ଆପଣ ଅବଶ୍ୟ ଯୋଗଦାନ ଦିଅନ୍ତୁ। ଏହାଦ୍ୱାରା ପରମାତ୍ମା ପ୍ରସନ୍ନ ହୋଇଥାନ୍ତି। ଏବେ ମୁଁ ଆପଣଙ୍କୁ ଅନ୍ତିମ ଦାନ ବିଷୟରେ କହିବି। ନିଜ ପରିବାରର ଯେତେ ଜଣ ସଦସ୍ୟଙ୍କୁ ପାଳନ କରୁଛନ୍ତି, ସେତିକି ସଦସ୍ୟର 30 ଗୁଣା ଲୋକଙ୍କୁ ଜୀବନରେ ଥରେ ଭୋଜନ ଅବଶ୍ୟ କରାନ୍ତୁ। ଧରାଯାଉ ଆପଣଙ୍କ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ତ 30 ଗୁଣା ଟୋଟାଲ ହେଉଛି 150। ତ ଆପଣଙ୍କୁ 150 ଜଣଙ୍କୁ ଜୀବନରେ ଥରେ ଭୋଜନ ଅବଶ୍ୟ କରାନ୍ତୁ। ଆପଣ ଚାହିଁଲେ ଦୁଇ ଦୁଇ ଜଣ କିମ୍ବା ଚାରି ଚାରି ଜଣଙ୍କୁ ଭୋଜନ କରେଇ ପାରିବେ, କିନ୍ତୁ ଆପଣ ଜୀବନ ଥିବା ପର୍ଯ୍ୟନ୍ତ 150 ଜଣଙ୍କୁ ନିହାତି ଭୋଜନ କରାଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।